ଜୟ ଜଗନ୍ନାଥ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣମୀ ଆସିଲେ ମନେ ପଡ଼ିଯାଏ ସେହି ପିଲାଦିନ ଆଉ ଭଉଣୀମାନଙ୍କ ସହିତ ବିତି ଯାଇଥିବା କିଛି ଅଭୁଲା ସ୍ମୃତି। ଆଉ ସେଇ ଭାଇ ଭଉଣୀଙ୍କର ସେଇ ଅଭୁଲା ସ୍ମୃତିକୁ ନେଇ ଆଜିର ଏହି ଭିଡ଼ିଓ। ଭାଇ ଭଉଣୀର ବନ୍ଧନ ଅଟୁଟ ବନ୍ଧନ। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରାଙ୍କୁ ତାଙ୍କ ପାଖରେ ନେଇ ବସିଛନ୍ତି। ଏହା ହିଁ ଆମ ପାଇଁ ସବୁଠୁ ବଡ଼ ଉଦାହରଣ। ମୋର ତ ଗୋଟେ ନୁହେଁ କି ଦୁଇଟା ନୁହଁ, ଚାରି ଚାରିଟା ଦିଦି। ଆଉ ଚାରି ଚାରି ଜଣଙ୍କର ଭୂମିକା ପୁରା ଅଲଗା ଅଲଗା। ଏଇ ଯେମିତି ମୋ ବଡ଼ ଦିଦି, ସିଏ ତ ଦିଦି ନୁହଁ, ଆମେ ତାକୁ ଭାଇ ବୋଲି ମାନୁ। ଆଉ ଘରେ ସମସ୍ତେ ତାକୁ ବଡ଼ ଝିଅ ନୁହଁ, ବଡ଼ ପୁଅ ବୋଲି କୁହନ୍ତି। ସିଏ ମୋ ପାଇଁ ବହୁତ କିଛି କରିଛି। ମୋ ଜବ୍ କରିବା ପଛରେ ତାର ବଡ଼ ଭୂମିକା ରହିଛି। ମୋ ପାଇଁ ଜବ୍ ଦେଖିବା, ଇଣ୍ଟରଭ୍ୟୁକୁ ପଠେଇବା, ସବୁ ସିଏ ହିଁ କରିଛି। ମୋର ଦ୍ୱିତୀୟ ଦିଦି, ସେ ଦିଦି ନୁହଁ ତ ମା ଭଳି ମୋର ଯତ୍ନ ନେଇଛି। ଏଇ ଯେମିତି ମୋତେ ଗାଧୋଇ ଦେବା, ଡ୍ରେସ୍ ପିନ୍ଧେଇବା, ସ୍କୁଲ ନେଇ ଛାଡ଼ିବା, ଆଉ ହଁ, ଯାନି ଯାତ୍ରା ବି ବୁଲେଇ ନେବା, ଏ ସବୁ କିଛି ସିଏ ମୋ ପାଇଁ କରିଛି। ମା ଭଳି ସିଏ ମୋର ବହୁତ ଯତ୍ନ ନେଇଛି। ଆଉ ମୋର ତିନି ନମ୍ବର ଦିଦି, ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ ଦିଦିଙ୍କର ମ୍ୟାରେଜ୍ ହେଇଗଲା, ସେତେବେଳେ ସବୁ ଘରର ଦାୟିତ୍ୱ ତିନି ନମ୍ବର ଦିଦି ଉପରେ ହିଁ ରହିଥିଲା। ମୁଁ କେଉଁ ସ୍କୁଲରେ ପଢ଼ିବି, କେଉଁ କଲେଜରେ ପଢ଼ିବି, ସବୁ ଦାୟିତ୍ୱ ତାର ହିଁ ଥିଲା। ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ସିଏ ହିଁ କରିଛି। ଆଉ ଆସିଲା ମୋର ଚାରି ନମ୍ବର ଦିଦି। ସିଏ ତ ମୋର ଦିଦି ନୁହଁ, ମୋର ଜଣେ ସାଙ୍ଗ ଥିଲା। ତା ସହିତ ମୁଁ ଝଗଡ଼ା କରିଛି, ତାକୁ ବାଡ଼େଇଛି, ତାଠୁ ମାଡ଼ ବି ଖାଇଛି। ଆଉ ଆମର ସବୁବେଳେ ଝଗଡ଼ା ହିଁ ଝଗଡ଼ା ଚାଲୁଥିଲା। ଆଉ ହଁ, ସିଏ ମୋତେ ବହୁତ ଭଲ ପାଉଥିଲା, କାରଣ ମୁଁ ନ ଖାଇଲେ ସିଏ ଖାଉନଥିଲା। ମୋ ଚାରି ଭଉଣୀ ମୋତେ ବହୁତ ଭଲ ପାଆନ୍ତି ଆଉ ସବୁ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। ଆଜି ପର୍ଯ୍ୟନ୍ତ ରାକ୍ଷୀରେ ମୁଁ ତାଙ୍କୁ କିଛି ବି ଦେଇନି। ସିଏ ବି ମୋ ଠାରୁ କିଛି ଆଶା ରଖନ୍ତିନି, କାହିଁକି ନା ଆଜି ବି ମୁଁ ତାଙ୍କ ମନରେ ସେଇ କୁନି ଭାଇ ହେଇକି ହିଁ ରହିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ଭଉଣୀମାନଙ୍କୁ ଏମିତି ସବୁବେଳେ ଖୁସିରେ ରଖିଥାନ୍ତୁ, ଭଲରେ ରଖିଥାନ୍ତୁ ଆଉ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ସେ ଏମିତି ମୋ ହାତରେ ରାକ୍ଷୀ ବାନ୍ଧିଥାନ୍ତୁ। ଆପଣମାନଙ୍କ ଭଉଣୀକୁ କେତେ ଭଲ ପାଉଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।